सर्वप्रथम मु प्रभु को धन्यवाद दिए। प्रभु महान परमेश्वर से आदि ए शुभ प्रभात समय नुआ दिन देखा देले एवं सुंदर सहभागिता देले मिनिस्ट्री ऑफ इंडिया ऑर्गेनाइजर कोऑर्डिनेटर ऑफ डायरेक्टर समस्त पास्टर पालक समस्त विश्वासी विश्वासिनी मानकु मु प्रभु जीशु को नाम रे नमस्कार जनाए। आउ मते सुंदर सुजोग देथिबारु मध्य मु सार को मध्य धन्यवाद दिए। आउ आसु आमे समस्ते प्रभुंकर प्रशंसा उद्देश्य रे आज प्रशंसा गान करिबा। प्रभु महान परमेश्वर से निहाती प्रशंसा पाइबार एकमात्र योग्य परमेश्वर टंती। मते शुभुची शुभुची सार। हाँ शुभा जाउची शुभा जाउची। आमे गीत आरंभ करमा। जदि आपण माने जानि छथि मो सहित गाइबे जेतु परमेश्वर हमको दया कले अनुग्रह कले एवं आज ये सुंदर सुजोग आमे निजर ज्ञान रे बा निजर बुद्धि रे धार्मिकता रे कि पवित्रता रे कोनोसी विषय आमे बंची नाहु किंतु तांकर दया एवं तांकर अनुग्रह हेतु आमे आज बंची अछु बा ए सुंदर दिन देखिबा को पाई अछु। सेति पई आमे प्रभुकर प्रशंसा करी गीत गाइबा। दया परे दया करिछ मते प्रभु दया रे मु पाइछि सब। दया परे दया करिछ मते प्रभु दयारे मु पाइछि सबु। क्षमा परे क्षमा करिछ मते जीसु क्षमारे मु लभिछि सबु। क्षमारे मु लभिछि सबु। दया परे दया करिछ मते प्रभु दयारे मु पाइछि सबु। क्षमा परे क्षमा करिछ मते जीसु क्षमारे मु लभिछि सबु। क्षमारे मु लभिछि सबु। हे जीसु तुम दया मो प्रति बड़ प्रभु। हे जीसु तुम दया मो प्रति बड़ प्रभु। मो प्रति बड़ प्रभु। दया परे दया करिछ मते प्रभु दयारे मु पाइछि सबु। क्षमा परे क्षमा करिछ मते जीसु क्षमारे मु लभिछि सबु। क्षमारे मु लभिछि सबु। प्रति मुहूर्ते तुम दया मो प्रति नुआ नुआ जेबे खोजे तुम करुणा करी न केबे उणा। प्रति मुहूर्ते तुम दया मो प्रति नुआ नुआ जेबे खोजे तुम करुणा करी न केबे उणा। नहिबा के विशेष तुम्हारी से करुणा नहिबा के विशेष तुम्हारी से करुणा। तुम्हारी से करुणा मो प्रति सदा थाऊ। दया परे दया करिछ मते प्रभु दयारे मु पाइछि सबु। क्षमा परे क्षमा करिछ मते जीसु क्षमारे मु लभिछि सबु। क्षमारे मु लभिछि सबु। तुमरी मंगल ओ दया मो प्रति नुआ नुआ सॉरी
ତୁମରି ମଙ୍ଗଳ ଓ ଦୟା ମୋ ସଙ୍ଗେ ନୀତି ରହୁ, ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ, ତୁମରି ମଙ୍ଗଳ ଓ ଦୟା ମୋ ସଙ୍ଗେ ନୀତି ରହୁ, ତୁମରି ଅମୃତ ଆଶିଷ ମୋ ପ୍ରତି ସଦା ଥାଉ, ସର୍ବଦା मोष्ट तुम्हारी स्तुति करूं, सर्वदा मोष्ट तुम्हारी स्तुति करूं, तुम्हारी स्तुति करूं, ମୋ ପ୍ରତି ସଦା ଥାଉ, ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ, କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ, हे यीशु तुम दया ମୋ ପ୍ରତି ବଡ଼ ପ୍ରଭୁ, हे यीशु तुम दया ମୋ ପ୍ରତି ବଡ଼ ପ୍ରଭୁ, ମୋ ପ୍ରତି ବଡ଼ ପ୍ରଭୁ, ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ, କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ, କ୍ଷମାରେ ମୁଁ ଲଭିଛି ସବୁ, ହାଲେଲୁୟା। ଆମେ ପ୍ରଭୁଙ୍କର ଧନ୍ୟବାଦ କରି ଆଉ ଗୋଟେ ଗୀତ ଗାନ କରି ତାଙ୍କର ପ୍ରଶଂସା କରୁଥିବା, ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ଯଦି ଆପଣ ମାନେ ଜାଣିଛନ୍ତି ମୋ ସହିତ ମିଶିକି ସମସ୍ତେ ଗାଉଥିବେ, ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ, ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ, ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି, କରିଦିଅ ମତେ ପ୍ରଭୁ କ୍ଷମା ବାରେ, କ୍ଷମା ବାରେ, ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ, ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ, ଅସାର ଅସାର ସବୁ ହିଁ ଅସାର, ଜଗତରେ ଲାଭ ନାହିଁ, ଜ୍ଞାନ ଯୌବନ ମାନ ସମ୍ମାନ ଆଜି ଅଛି କାଲି ନାହିଁ, ଅସାର ଅସାର ସବୁ ହିଁ ଅସାର,
ଜଗତରେ ଲାଭ ନାହିଁ। ଜ୍ଞାନ ଯୌବନ ମାନ ସମ୍ମାନ ଆଜି ଅଛି କାଲି ନାହିଁ। ଆଜି ଅଛି କାଲି ନାହିଁ। ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି। ଏ ଜୀବନ ଯାଉ ସରି ଗଲେ ପଛେ ଯିବି ମରି। ତୁମ ବିନା ବଞ୍ଚି ମୋର ଲାଭ ନାହିଁ। ଲାଭ ନାହିଁ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ। ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ତୁମ ବିରୁଦ୍ଧରେ ପାପ ମୁଁ ଯେ ପାପ ଯେ ନ କରେ। ତୁମ ବାକ୍ୟ ହୃଦେ ଦିଅ। କି ଦେଇ ଭଜିବି କି ଦେଇ ପୂଜିବି ତୁମ ବିଧି ମତେ ଶିଖାଅ। ତୁମ ବିରୁଦ୍ଧରେ ପାପ ଯେ ନ କରେ। ତୁମ ବାକ୍ୟ ହୃଦେ ଦିଅ। କି ଦେଇ ପୂଜିବି କି ଦେଇ ଭଜିବି ତୁମ ବିଧି ମତେ ଶିଖାଅ। ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ। ଅକିଞ୍ଚନ ପାପୀ ମୁହିଁ ରହିଅଛି ବାଟ ଚାହିଁ। ହାତ ଧରି ଚଳାଏ ତୁମ ପଥରେ ସତ୍ୟ ପଥରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ। ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି। ମୁଁ ଯେ ଅନୁତାପ କରି ଆସିଛି ଚରଣେ ଫେରି। କରିଦିଅ ମତେ ପ୍ରଭୁ କ୍ଷମା ବାରେ କ୍ଷମା ବାରେ। ଧୋଇ ଦିଅ ପ୍ରଭୁ ମୋର ପାପ ଅଛି ଯେତେ ହୃଦୟରେ। ହଜିବାକୁ ଚାହେଁ ମୁଁ ପ୍ରଭୁ ତୁମରି ପ୍ରେମରେ। ହାଲେଲୁୟା। ଆଉ ଆଜି ଆମେ ସମସ୍ତେ ଜାଣିଅଛୁ ଆଜି ହଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଉ ଆମେ ଏ ପୃଥିବୀର ସମସ୍ତ ନେତା ମାନଙ୍କ ନିମନ୍ତେ ମଧ୍ୟ ଆମେ ଧନ୍ୟବାଦ ଦଉଛୁ ନାଇଁ। ସେମାନେ ଆମକୁ ପ୍ରେମ କରୁଥିବା ହେତୁ ଏ ପୃଥିବୀ ନିମନ୍ତେ ସେମାନେ ନିଜ ନିଜକୁ ବଳି ଦେଇଥିଲେ। ଆଉ ଆତ୍ମିକ ଭାବରେ ପ୍ରକୃତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମର ସମସ୍ତ ପାପ ନେଇକି ସେ ନିଜର ଜୀବନକୁ ବଳି ଦେଲେ। ଆମେ ଯେତେବେଳେ ପାପର ବନ୍ଧନରେ ବନ୍ଧା ଥିଲା ଆଉ ସେଇ ସମୟରେ ପ୍ରଭୁ ଆମକୁ ସ୍ଵାଧୀନତା ଦେଇଥିଲେ। ନିଜେ ମୃତ୍ୟୁବରଣ କଲେ ଆମର ସମସ୍ତ ପାପରୁ ସ୍ଵାଧୀନତା ଦେଲେ। ଆମେ ସମସ୍ତେ ଏକା ସହିତ ପରମେଶ୍ୱରଙ୍କ ସହିତ ଯାଇପାରୁ ନଥିଲା କିନ୍ତୁ ଆମେ ଯୀଶୁଙ୍କ ନିମନ୍ତେ ଆମେ ପରମେଶ୍ୱରଙ୍କ ସହିତ ଯେକୌଣସି ଅବସ୍ଥାରେ ଯେଉଁଠାରେ ମଧ୍ୟ ସମସ୍ତେ ଆମେ ପ୍ରଭୁଙ୍କ ଯୀଶୁଙ୍କ ଚରଣ ତଳେ ଆମେ ବସି ପ୍ରାର୍ଥନା କରିପାରୁଛୁ। ଆମକୁ ପ୍ରଭୁ ସ୍ଵାଧୀନତା ଦେଇଛନ୍ତି। ସେଥି ନିମନ୍ତେ ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଉ ଗୋଟେ ତାଙ୍କର ପ୍ରଶଂସା କରି ଗୋଟେ ଗୀତ ଗାଉଥିବା ବିଶ୍ୱର ସ୍ରଷ୍ଟା ତୁମେ ଧନ୍ୟ ତୁମେ ଯୀଶୁ ରାଜନ। ଆଉ ଯଦି ଆପଣ ମାନେ ସମସ୍ତେ ଜାଣିଛନ୍ତି ମୋ ସହିତ ଗାଉଥିବେ। ବିଶ୍ୱର ସ୍ରଷ୍ଟା ତୁମେ ଧନ୍ୟ ତୁମେ ଯୀଶୁ ରାଜନ। ବିଶ୍ୱର ସ୍ରଷ୍ଟା ତୁମେ ଧନ୍ୟ ତୁମେ ଯୀଶୁ ରାଜନ। କ୍ରୁଶ ପରେ ଥାଇ ବଳି କ୍ରୁଶ ପରେ ଥାଇ ଏଲି ଏଲି ବୋଲି କ୍ରୁଶ ପରେ ଥାଇ
एली एली बोली कही गल लामा सबक्तानी कही गल लामा सबक्तानी विश्वर स्रष्टा तुमे धन्य तुमे যিশু রাজন বিশ্বর স্রষ্টা তুমে ধন্য তুমে যিশু রাজন ଥିଲି দিনে পাপী হই ସବୁ ପାପ ଦେଲ ଧୋଇ ବନ୍ଧୁ ହେଲ ତୁମେ ମୋର ପାପ ମୋର ସବୁ ଧୋଇ ଥିଲି ଦିନେ ପାପୀ ହୋଇ ସବୁ ପାପ ଦେଲ ଧୋଇ ବନ୍ଧୁ ହେଲ ତୁମେ ମୋର ପାପ ମୋର ସବୁ ଧୋଇ କ୍ରୁଶ ପରେ ଥାଇ ଏଲି ଏଲି ବୋଲି କ୍ରୁଶ ପରେ ଥାଇ ଏଲି ଏଲି ବୋଲି କହିଗଲ ଲାମ ସବକ୍ତାନି କହିଗଲ ଲାମ ସବକ୍ତାନି ବିଶ୍ୱର ସ୍ରଷ୍ଟା ତୁମେ ଧନ୍ୟ ତୁମେ যিশু রাজন বিশ্বর স্রষ্টা তুমে ধন্য তুমে যিশু রাজন দেখাইল তুম প্রেম শিখাইল সত্য ধর্ম তুম পଛে চালুথিবি आसु दुख अपमान देखाइल तुम प्रेम शिखाइल सत्य धर्म तुम पछे चालुथिबि आसु दुख अपमान क्रूस परे थाई एली एली बोली क्रूस परे थाई एली एली बोली कहीगल लाम सबक्तानी कहीगल लाम सबक्तानी विश्वर स्रष्टा तुमे धन्य तुमे যিশু রাজন বিশ্বর স্রষ্টা তুমে ধন্য তুমে যিশু রাজন ଧନ୍ୟ ତୁମେ যিশୁ ରାଜନ ଆସୁ ଆମେ ସମସ୍ତେ ପ୍ରତ୍ୟେକ ଆଖି ବନ୍ଦ କରିବା ଆଉ ପ୍ରଭୁଙ୍କର ସେ ଶକ୍ତିକୁ ଆମେ ମାଗିବା ଆମେ ବର୍ତ୍ତମାନ ବାକ୍ୟ ଶୁଣିବାକୁ ଯାଉଅଛୁ ସେ ପବିତ୍ର ବାକ୍ୟ ଆଜି ଦିନ ନିମନ୍ତେ ପ୍ରଭୁ ଆମକୁ କେଉଁ ଜୀବନଦାୟକ ଆହାର ଯେଉଁ ଦେବାକୁ ଯାଉଅଛନ୍ତି ଆଉ ସେଇ ଆତ୍ମିକ ଆହାର ଯେପରି ଆମେ ଭୋଜନ କରିବା ପରିତୃପ୍ତ ହେବ ଆଉ ଏ ଦିନରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମ ନିଜ ପୁରା କାର୍ଯ୍ୟରେ ଲଗେଇ ପାରିବା ସେଥି ନିମନ୍ତେ ଆମେ ପ୍ରଭୁଙ୍କୁ ଆସୁ ଆମେ ସମସ୍ତେ ଶକ୍ତି ମାଗିବା ଯେହେତୁ ତାଙ୍କର ଶକ୍ତିରେ ବିନା ଶକ୍ତିରେ ଆମେ କିଛି କରିପାରିବା ନାହିଁ ଆସୁ ଆମେ ସମସ୍ତେ ଆଖି ବନ୍ଦ କରିବା ଏବଂ ଜଷ୍ଟ ଗୋଟିଏ ସେକେଣ୍ଡ ଆମେ ଟିକେ ଆରାଧନା କରିବା ତାପରେ ଆମେ ବାକ୍ୟ ନିକଟକୁ ଯିବା ଆମେ ସମସ୍ତେ ଆଖି ବନ୍ଦ କରିବା तेरे सामर्थ्य भर दे यीशु रहूं मैं तेरा सदा पवित्र आत्मा से भर दे मुझे पवित्र रहूं सदा तू छू ले मेरा प्रभु तू छू ले मेरा यीशु तू छू ले मेरा प्रभु तू कौन छू है तो थोड़ा सा। मेरा यीशु
तेरे सामने भर दे यीशु, रहूं मैं तेरा सदा। पवित्र आत्मा से भर दे मुझे, पवित्र रहो सदा। हर मुश्किल को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही है मेरा खुदा। हालेलुया, हालेलुया। हर मुश्किल को संभव करने वाला तू ही है मेरा खुदा। हर हर मुश्किल को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही है मेरा खुदा। हालेलुया, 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 हालेलुया। आ मुझको तू छू ले राजा, धन्य में हो जाऊं। दिल की सिंहासन में बस जाऊं, सामर से भर जाऊं। आ मुझको तू छू ले राजा, धन्य में हो जाऊं। दिल की सिंहासन में बस जाऊं, सामर से भर जाऊं। तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु। धन्यवाद पवित्र पिता परमेश्वर, तुम पवित्र महत नाम को कोटि कोटि धन्यवाद दौछु प्रभु, जेहेतु तुम्हें सुंदर सुजोग आमको देछ प्रभु। आम समस्त को तुम हस्ते समर्पण करी प्रभु, निजक तुम हस्ते समर्पण करी प्रार्थना शुणिच, धन्यवाद दे यीशु नाम रे प्रार्थना मागुछि, आमेन आमेन। प्रेज द लॉर्ड। आमेन। धन्यवाद सिस्टर, बहुत बहुत धन्यवाद। अति सुंदर आराधना थिला, हृदय स्पर्शी आराधना थिला, सेतपे आपनको बहुत बहुत धन्यवाद दिए। बहुत सुंदर भाବରେ गीत गान करी प्रभुଙ୍କର गौरव महिमा କରିଥିବାର ଆପଣଙ୍କୁ बहुत बहुत धन्यवाद अर्पण करे। प्रेज द लॉर्ड सिस्टर, आसंतु सिस्टरଙ୍କ निमंते एक उच्च करताल दे रियल मिनिस्ट्री ऑफ इंडिया तरफरु आमाने धन्यवाद अर्पण करिबा। बहुत बहुत धन्यवाद सिस्टर। अति प्रभात रे आमान सहित जड़ित हेले, सुंदर सुंदर गीत गान करी प्रभुଙ୍କର गौरव महिमा କରିଥିବାରୁ, पुणी प्रभुଙ୍କର से उपस्थिति मध्य को आमान को आनीथिबार आपनको रियल मिनिस्ट्री ऑफ इंडिया तरफरु बहुत बहुत धन्यवाद अर्पण करे। प्रेज द लॉर्ड, प्रभु आशीर्वाद करंतु। आसंतु आमाने इस समय रे अति सुंदर आराधना करी जाइछु, प्रभुଙ୍କର से उपस्थिति मध्य रे रही अछु। आमाने जदि आमाने सठिक जगह रे अछु, आ ए सकाळे तो आमाने किए मध्य कोठी जाई नथिबा, घरे ही रहिथिबा, जदि आम सठिक जगह रे अछु, आमाने वीडियो ऑन करबा, ए समय रे बसिबा, आ प्रभुଙ୍କର गौरव महिमा करबा, पुणी प्रभुଙ୍କର से मुख निसृत जीवंत वाक्य को आमाने ए समय रे श्रवण करबा को जिबा। आसंतु आमाने ए समय रे प्रार्थना करबा, विशेष करी प्रार्थना करबा, आराधना करी जाइथिबा प्रिय सिस्टरଙ୍କ ପାଇଁ आमाने प्रार्थना करबा, पुणी वाक्य नै आसुथिबा आज्ञाଙ୍କ ପାଇଁ प्रार्थना करबा। पुणी जेते जण जोड़ित होई अछु, जेतोटी डिवाइस अछि, प्रतिटी डिवाइस कर जत्न प्रभु नेबे, कोनोसी नेटवर्क प्रॉब्लम होबो नाही। आमाने जेपरि सुंदर भाबरे आजिरो
ଜୀବନ୍ତ ବାକ୍ୟକୁ ଆମେ ଧ୍ୟାନ ପୂର୍ବକ ଶ୍ରବଣ କରିପାରିବା, ସେଥିପାଇଁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ଏହି ସମୟରେ ପ୍ରାର୍ଥନା କରିବାକୁ ମୁଁ ଅନୁରୋଧ କରେ। ଆମମାନଙ୍କ ଗହଣରେ ଲୁକ ପାଣି ଆଜ୍ଞା ଅଛନ୍ତି। ପ୍ରେଜ୍ ଦ ଲର୍ଡ ଆଜ୍ଞା। ଲୁକ ପାଣି ଆଜ୍ଞା, ପ୍ରେଜ୍ ଦ ଲର୍ଡ। ନମସ୍କାର ପ୍ରେଜ୍ ଦ ଲର୍ଡ ଆଜ୍ଞା। ଭଉଣୀ। ଏହି ସମୟରେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କର ସର୍ବମଙ୍ଗଳମୟକାରୀ ପିତା ପରମେଶ୍ୱର ଈଶ୍ୱର ରାଜା, ତୁମରି ଅସୀମ ମହାଦୟ ଅନୁଗ୍ରହ ହେତୁ ପ୍ରଭୁ ଆଜି ଦିନ ପ୍ରଭାତ କାଳରୁ 4:30 ଏ ପର୍ଯ୍ୟନ୍ତ ତୁମ ସାନ୍ନିଧ୍ୟରେ ଉପସ୍ଥିତ ହେବା ପାଇଁ ସାହାଯ୍ୟ କଲ ଏବଂ ତୁମର ପ୍ରଶଂସା ଆରାଧନା କରି ପ୍ରଭୁ ବ୍ରହ୍ମ ନିକଟରେ ଆମମାନେ ଶରଣ ନେବା ପାଇଁ ମଧ୍ୟ ଏହି ସୁଯୋଗ ଦେଲ। ଏଥିପାଇଁ ତୁମର ସେ ମହାପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଦୟାଳୁ ପିତା, ବର୍ତ୍ତମାନ ତୁମ ମୁଖ ନିଃସୃତ ବାକ୍ୟକୁ ଆମେ ଶୁଣିବାକୁ ଯାଉଛୁ। ଯେଉଁ ବକ୍ତା ମହାଶୟ ତୁମ ପବିତ୍ର ବାକ୍ୟରୁ ଆମମାନଙ୍କୁ ଶୁଣାଇବେ ପ୍ରଭୁ, ତାଙ୍କ ତଳିପାରୁ ମସ୍ତକ ପର୍ଯ୍ୟନ୍ତ ତୁମେ ଆବରି ରଖ ଏବଂ ତାଙ୍କ ମୁଖ ଦେଇ ତୁମେ କଥା କୁହ। ସେହି ବାକ୍ୟ ଯେପରି ପ୍ରଭୁ ଆମମାନେ ଯେତେ ଜଣ ଶୁଣିବୁ, ଆମ ସମସ୍ତଙ୍କ ହୃଦୟ ମଧ୍ୟରେ ସେ ବାକ୍ୟ ରଖ ପ୍ରଭୁ। এই ବାକ୍ୟ ଅନୁସାରେ ଚାଲିବାକୁ ପାରିବୁ। ଏ ପ୍ରକାର ଦୟା ଏବଂ ଅନୁଗ୍ରହ କର। ଶ୍ରୋତା ବକ୍ତା ସମସ୍ତଙ୍କ ପ୍ରତି ତୁମେ ଦୟା କର ପ୍ରଭୁ। ଯେଉଁ ଭଉଣୀ ପ୍ରଶଂସା ଗାନ କରି ପ୍ରଭୁ ତୁମ ଆରାଧନା କଲେ, ତାଙ୍କ ପରିବାର ପ୍ରତି ତୁମେ ଦୟା ଦୃଷ୍ଟି ଦିଅ ଏବଂ ପ୍ରଭୁ ଆମେ ଯେତେ ଜଣ ଏହି ଯୋଉ ମାଧ୍ୟମ ଦେଇ ତୁମ ବାକ୍ୟକୁ ଶୁଣିବା ପାଇଁ ଯାଉଛୁ, ସମସ୍ତଙ୍କ ପରିବାର ପ୍ରତି ମଧ୍ୟ ତୁମେ ଦୟା ପ୍ରିୟ ପ୍ରଭୁ। ବାକ୍ୟର ଶେଷ ପର୍ଯ୍ୟନ୍ତ ଯେପରି ଆମେ ଶାନ୍ତି ଶୃଙ୍ଖଳାର ସହିତ ଶୁଣିପାରିବୁ, ଏ ପ୍ରକାର ଏହି ନେଟୱାର୍କକୁ ମଧ୍ୟ ପ୍ରଭୁ ତୁମେ ଆୟତ କର ଏବଂ ଆମମାନଙ୍କ ମଧ୍ୟରେ ତୁମ ଆଶୀର୍ବାଦ ବିତରଣ କର ବୋଲି ପ୍ରେମମୟ ପବିତ୍ରମୟ ପିତା ତୁମ ସେ ମହାପବିତ୍ର ଚରଣ ତଳେ এই ছোট নিবেদন করুଛୁ ବାପା। ଆମେନ୍ ଆମେନ୍। ଆମେନ୍। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ବୋଝର ସହିତ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରେ। ପ୍ରେଜ୍ ଦ ଲର୍ଡ ଆଜ୍ଞା। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହିମା ହଉ, ଗୌରବ ହଉ। ଆଜି 2025 ମସିହା ଅଗଷ୍ଟ 15 ତାରିଖ 79ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଏ। ଆସନ୍ତୁ ଗୋଟେ ବାକ୍ୟ ପଢିବା। ବାକ୍ୟର ସହିତ ଆମମାନେ ଜୀବନ୍ତ ବାକ୍ୟକୁ ଶ୍ରବଣ କରିବାକୁ ଯିବା। ଗାଲାତୀୟ 5 ପର୍ବ ତାର 1 ପଦ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜ୍ୱାଳିରେ ଆଉ ଥରେ ଯୋଚା ନ ଯାଅ। ଈଶ୍ୱରଙ୍କର ଏହି ଜୀବନ୍ତ ବାକ୍ୟ ଦେଇ ଉପସ୍ଥିତ ଜଡ଼ିତ ପ୍ରତ୍ୟେକଙ୍କୁ ମୁଁ ପୁନର୍ବାର ସ୍ୱାଗତ ଜଣାଏ। ଆଜି ଆମମାନଙ୍କ ଗହଣରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରଦାନ କରିବା ନିମନ୍ତେ ସୁଦୂର ଗଜପତିରୁ ଆମମାନଙ୍କ ସହିତ ଆମ ଅତି ପ୍ରିୟ ଆଜ୍ଞା, ସୁପରିଚିତ ଆଜ୍ଞା ରେଭରେଣ୍ଡ ଡେଭିଡ ଲିମା ଆଜ୍ଞା ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କୁ ଏହି ସମୟରେ ମୁଁ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ସ୍ୱାଗତ କରେ। ଆସନ୍ତୁ ଗୋଟେ ଉଚ୍ଚ କରତାଳ ଦେଇ ଆମମାନେ ଆଜ୍ଞାଙ୍କୁ ଆମମାନେ ସ୍ୱାଗତ କରିବା ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରଦାନ କରିବା ନିମନ୍ତେ। ପ୍ରେଜ୍ ଦ ଲର୍ଡ ଆଜ୍ଞା। ଏହି ସମୟ ଆପଣଙ୍କର, Praise ଆପଣ the Lord. ଆମମାନଙ୍କୁ Praise ଜୀବନ୍ତ the Lord. ବାକ୍ୟ ଦେଇ ଆଗକୁ କଢେଇ ନେବା ହେବେ। ପୁନର୍ବାର ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଯଦି ଆମମାନେ ସଠିକ ଜାଗାରେ ଅଛୁ ତେବେ ଆମମାନେ ଭିଡିଓ ଅନ୍ କରିବା, ବସିବା। ବକ୍ତା ମହାଶୟଙ୍କୁ ବି ଭଲ ଲାଗିବ। ନିଜେ ମଧ୍ୟ ଆମମାନେ ପ୍ରସ୍ତୁତର ସହିତ ବସି ଆଉ ଧ୍ୟାନର ସହିତ ଆମମାନେ ଜୀବନ୍ତ ବାକ୍ୟ ଶ୍ରବଣ କରିପାରିବା। ପ୍ରେଜ୍ ଦ ଲର୍ଡ ଆଜ୍ଞା। ଆଗାମୀ ସମୟ ଆପଣଙ୍କର। Praise the Lord. ପ୍ରଥମେ ମୁଁ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ବିଶେଷ ଦିନରେ ଯେତେ ଜଣ ମାନେ ରିଏଲ ମିନିଷ୍ଟ୍ରି ଜୁମ୍ରେ ଜଡ଼ିତ ହେଇଅଛୁ, ସମସ୍ତଙ୍କ କତିରେ ମୁଁ ଅଶେଷ ଧନ୍ୟବାଦ ଦେଇ ପୁଣି ଭାଇ ପିତରଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ମୋ ଦିନ ଦାସଙ୍କୁ ଆଜିର ବାକ୍ୟ ପରିବେଷଣ କରିବା ନିମନ୍ତେ ସୁଯୋଗ ଦେଇଥିବାରୁ। ପ୍ରକୃତରେ ଆମମାନଙ୍କର ପ୍ରଭୁ ସେ ମହାନ ଅଟନ୍ତି। ଯେଉଁଠାରେ କିଛି ନଥାଏ ସେଇଠାରେ ସବୁ କିଛି ସୃଷ୍ଟି କରିପାରନ୍ତି, କାରଣ ସେ ପ୍ରଭୁ ଅଟନ୍ତି। ଆଜକୁ ପ୍ରାୟ 79 ବର୍ଷ ପୂର୍ବରୁ ଭାରତ ବ୍ରିଟିଶ ମାନଙ୍କ
ଶାସନରେ ଶାସିତ ହେଉଥିଲା। କେବଳ ଭାରତ ନୁହଁ, ନେପାଳ, ଭୁଟାନ ଏପରି ଗୋଟେ ଦି ତିନିଟା ଦେଶକୁ ଛାଡି ପ୍ରାୟ ସାରା ପୃଥିବୀକୁ ସେମାନେ ରାଜତ୍ୱ କରୁଥିଲେ। ଆମ ଭାରତ ମଧ୍ୟ ଲଗଭଗ 200 ବର୍ଷ କାଳ ବ୍ରିଟିଶ ମାନଙ୍କର ଗୁଲାମୀରେ ଗୁଲାମ କାର୍ଯ୍ୟ କରୁଥିଲା। ଯେତେବେଳେ ବ୍ରିଟିଶ ଶାସନ କରୁଥିଲା, ସେଇ ସମୟରେ ଏମିତି କଷ୍ଟ ପାଉଥିଲେ ଲୋକମାନେ ଯେ ଚାଷ କରିବା ପାଇଁ ଗାଈ ବଳଦର ସାହାଯ୍ୟ ପଡୁନଥିଲା, ବରଞ୍ଚ ଲୋକମାନଙ୍କର କାନ୍ଧରେ ଜୁଆଳି ରଖି ସେମାନେ ଚାଷ ଆରମ୍ଭ କରିଦେଇଥିଲେ। ଆଉ କିଛି ଯଦି ସେମାନେ ଧାନ, ମାଣ୍ଡିଆ, ସୋରିଷ ତେଲ ବାହାର କରିବାକୁ ପେଡ଼ିବା ପଡୁଥିଲା, ତାହେଲେ କୌଣସି ମେସିନେରୀର କାର୍ଯ୍ୟ ନଥିଲା। ଘନାରେ ପକେଇ, ପଥର ଚକିରେ ପକେଇ ସେମାନେ ମନୁଷ୍ୟମାନଙ୍କ ଦ୍ୱାରା ପେଷଉଥିଲେ। 200 ବର୍ଷ କାଳ ଭାରତକୁ ଶାସନ କଲା ପରେ, ରାଜତ୍ୱ କଲା ପରେ, ଭାରତ ବହୁତ କିଛି ମୂଲ୍ୟବାନ ପଦାର୍ଥ ହରେଇ ବସିଲା। କାରଣ ଯେତେବେଳେ କୌଣସି ବ୍ୟକ୍ତି ବିଶେଷର ଦାସ ହେଇଯାଏ, କୌଣସି ଲୋକର ଅଧୀନସ୍ଥ ହେଇଯାଏ, ତାହେଲେ ସେ କୌଣସି ପ୍ରକାରେ ମାଲିକର କାର୍ଯ୍ୟ କରିବାକୁ ସେ ବାରଣ କରିପାରିବ ନାହିଁ। ଲଗଭଗ 200 ବର୍ଷ ଭାରତ ଶାସିତ ହେଲା ପରେ, ଆଜକୁ ଆଜି ଆମେ ପାଳନ କରିବା 79ତମ ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନ ପାଇବା ପାଇଁ ଆମମାନଙ୍କର ଭାରତର ପିତାମହ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହୁର, ଅନେକ ଲୋକ କଷ୍ଟ ପଡ଼ିଛନ୍ତି, ଅନେକ ଲୋକ ନିଜର ଜୀବନ ମଧ୍ୟ ହରେଇଛନ୍ତି, ତାକି ଭାରତ ସେ ସ୍ୱତନ୍ତ୍ର ହଉ, ସ୍ୱାଧୀନ ପାଉ, ଆଉ ସିଏ ଯାହା କରିପାରୁ। এইটা তো ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଆମେ ଭାରତର ସବୁ ଧର୍ମାବଲମ୍ବୀ ପାଳୁଛୁ, ଯେହେତୁ ଆମମାନେ ବ୍ରିଟିଶର ଅମଳରୁ ଆମମାନେ ମୁକ୍ତି ପାଇଅଛୁ। କିନ୍ତୁ ଯଦି ଆମେ ବାଇବଲକୁ ଆଧାର କରୁ, ବାଇବଲ ଆମମାନଙ୍କୁ ଧାର୍ମିକତା ବିଷୟରେ এই ସ୍ୱାଧୀନତା କଣ କହୁଛି? ଆମର ଭାରତ ବ୍ରିଟିଶ ମାନଙ୍କ ଠାରୁ ସ୍ୱାଧୀନ ପ୍ରାପ୍ତ ହେଲା। ଲଗଭଗ 79 ବର୍ଷରେ ଆମେ ପଦାର୍ପଣ କରିଛୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଆମମାନେ ପରାଧୀନ ଭାବରେ ଅଛୁ। ଆଜି ପର୍ଯ୍ୟନ୍ତ ଆମମାନେ ସ୍ୱାଧୀନତା ଦିବସ ପାଳନ କରୁଛୁ ସତ, କିନ୍ତୁ ଯିଏ ଯାହାର ଧର୍ମ ପ୍ରଚାର କରିବା ପାଇଁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସ୍ୱାଧୀନତା ମିଳିନାହିଁ। ଅନେକ ଜାଗା ଅଛି ଯୋଉ ଜାଗା ମାନଙ୍କରେ ଆମମାନଙ୍କୁ ଭିତରେ ପ୍ରବେଶ କରିବା ମନା। ଏମିତି ଏରିଆ ମାନ ଅଛି ଆଜି ପର୍ଯ୍ୟନ୍ତ ଆମମାନେ ମ୍ୟାଲେରିଆରୁ ମୁକ୍ତ ହେଇନାହୁଁ। ଏମିତି ଜାଗା ଅଛି ଆଜି ପର୍ଯ୍ୟନ୍ତ ଆମମାନେ ଅନେକ ଗୁଡ଼ାଏ କାର୍ଯ୍ୟରେ ଆମମାନେ ବନ୍ଧା ଯାଇଅଛୁ। ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନେ କୌଣସି ଆମମାନଙ୍କର ଜୀବନର କାର୍ଯ୍ୟରେ ଆମମାନେ ବନ୍ଧା ଯାଇଅଛୁ। କିନ୍ତୁ ଯୋଉଟା ଭଉଣୀ ପଢିଲେ, ଆମମାନେ ଯଦି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାହେଲେ ସେ ହିଁ ଆମମାନଙ୍କୁ ଫ୍ରିଡମ ଦେଇପାରିବେ, ସେ ହିଁ ଆମମାନଙ୍କୁ ସ୍ୱାଧୀନତା ଦେଇପାରିବେ। କାରଣ ଯେତେବେଳେ ଆମମାନଙ୍କର ଆଦି ପିତାଙ୍କ ନିକଟକୁ ଆମମାନେ ଯାଉ, ଅବ୍ରାହମକୁ ଆମମାନଙ୍କର ହବା ଓ ଆଦମଙ୍କୁ ପ୍ରଭୁ ପରମେଶ୍ୱର କହିଲେ ଯେ ତୁମମାନଙ୍କର ସ୍ୱତନ୍ତ୍ର ଅଛି, ତୁମେ ମାନେ ସ୍ୱାଧୀନ ଭାବରେ ଯାହା କିଛି
ଏଇ ଭୂମିର ଫଳ ଖାଇପାରିବ। ତୁମମାନେ ପୁରା ସ୍ୱାଧୀନ ଭାବରେ ଏଦନ ଉଦ୍ୟାନରେ ବୁଲାଚାଲା କରିପାରିବ। କିନ୍ତୁ ତୁମମାନଙ୍କର ଗୋଟିଏ ହିଁ ଅସ୍ୱାଧୀନ ରହିବ। ଗୋଟେ ହିଁ ତୁମମାନଙ୍କର ପାଇଁ ଛୁଟ ଦିଆଯିବ ନାହିଁ। ଗୋଟିଏ ହିଁ ତୁମମାନଙ୍କର ପାଇଁ ବାରଣ ରହିବ। ସେଇଟା ହଉଛି ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷର ଫଳ। 100 ସ୍ୱାଧୀନ ପାଇଥିବା ମନୁଷ୍ୟ ଯୋଉ ବିଷୟରେ ପ୍ରଭୁ ବାରଣ କରିଛନ୍ତି, କେବଳ ସେଇ ବିଷୟରେ ହିଁ ହବା ଓ ଆଦମ ପ୍ରଭୁଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରି, ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କରି ଏତେ ସୁନ୍ଦର ଏଦନ ଉଦ୍ୟାନରୁ ସେମାନେ ତଡା ଖାଇଲେ। ମାନେ ଏଇ ବାକ୍ୟାଂଶରେ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛୁ ଯେ ପ୍ରଭୁଙ୍କର ଅନାଜ୍ଞାବହ ହେବା କେତେ ଯେ କଷ୍ଟକର। ପ୍ରଭୁ ଆମମାନଙ୍କୁ ଯେଉଁ ସ୍ୱାଧୀନତା ଦେଇଛନ୍ତି ତାଙ୍କରି ରକ୍ତରେ, ପ୍ରଭୁ ଆମମାନଙ୍କୁ ଯେଉଁ ସ୍ୱାଧୀନତା ଦେଇଛନ୍ତି ତାଙ୍କରି ପ୍ରହାରରେ, ପ୍ରଭୁ ଆମମାନଙ୍କୁ ଯେଉଁ ସ୍ୱାଧୀନତା ଦେଇଛନ୍ତି ତାଙ୍କରି ପୁନରୁତ୍ଥାନରେ, ସେଇ ପୁନରୁତ୍ଥାନକୁ, ସେଇ ସ୍ୱାଧୀନତାକୁ ଯଦି ଆମମାନେ ଜ୍ଞାନର ସହିତ, ଆତ୍ମାର ସହିତ ଯଦି ବ୍ୟବହାର ନ କରୁ, ତାହେଲେ ଆମମାନେ ମଧ୍ୟ କୌଣସି ନା କୌଣସି କ୍ଷେତ୍ରରେ ପ୍ରଭୁଙ୍କର ଅନାଜ୍ଞାବହର କାର୍ଯ୍ୟ କରୁଛୁ, ପ୍ରଭୁଙ୍କର ବିରୁଦ୍ଧାଚରଣର କାର୍ଯ୍ୟ କରୁଛୁ। ପ୍ରକୃତରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ସେଇ ପାପମୟ ଜଗତରୁ ବିଚ୍ଛିନ୍ନ ହବ, କୂଟ କପଟ ହିଂସାର ଜୀବନରୁ, ଦୟା କ୍ଷମାର ଯଦି ହୀନ ଜୀବନ ଅଛି, ତାହେଲେ ସେ କୌଣସି ନା କୌଣସି ଲୋଭର ଦୌଡ଼ିରେ, ମୋହ ମାୟାର ଦୌଡ଼ିରେ, କୂଟ କପଟର ଦୌଡ଼ିରେ ସେ ବନ୍ଧା ଯାଇଅଛି। ସେ କେବେ ମଧ୍ୟ ଜଣେ ଖ୍ରୀଷ୍ଟୀୟ ସେ ସ୍ୱତନ୍ତ୍ରତା ଭାବରେ, ସ୍ୱାଧୀନତା ଭାବରେ ସେ କରିପାରିବ ନାହିଁ। ଆମେ ଜାଗତିକ ଭାବରେ ଆମେ ଭାରତରେ ସ୍ୱାଧୀନ ପ୍ରାପ୍ତ ହେଇଅଛୁ, କିନ୍ତୁ ଅନେକ ଗୁଡ଼ାଏ କାର୍ଯ୍ୟକ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଆମମାନେ ବନ୍ଧା ଯାଇଅଛୁ। ଯେତେବେଳେ ଆମମାନେ ବାଇବଲ ମଧ୍ୟକୁ ଯିବା, ଯୋଉଟା ଆମମାନଙ୍କର ହିଷ୍ଟର ପଢେଇଲେ, ମୁଁ ପୁଣି ତାହା ପଢିଦେବା ପାଇଁ ଚାହୁଁଛି। ଗାଲାତୀୟ 5:1, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜ୍ୱାଳିରେ ଆଉ ଥରେ ଯୋଚା ନ ଯାଅ। ତାମାନେ ଆମମାନଙ୍କର ପୁସ୍ତକ ମାନଙ୍କ ମଧ୍ୟରୁ ଗାଲାତୀୟ ପୁସ୍ତକ ଗୋଟିଏ ମାତ୍ର ପୁସ୍ତକ, ଯୋଉଟା ଜଗତର ପ୍ରତ୍ୟେକ ସମସ୍ୟାରୁ ମୁକ୍ତ କରିବା ପୁସ୍ତକ ବିଷୟରେ ଲେଖାଯାଏ। ପାପରୁ ପୃଥକ ହେବା ବିଷୟରେ ଲେଖାଯାଏ। ଅନେକ ବିଷୟ ଲେଖା ହେଇଛି ପୁରା ବାଇବଲରେ, କିନ୍ତୁ ଗାଲାତୀୟ ପୁସ୍ତକ ସ୍ୱତନ୍ତ୍ର ପୁସ୍ତକ ବୋଲି ବାଇବଲ ବିଶେଷଜ୍ଞ ମାନେ କହନ୍ତି। କାରଣ ଆତ୍ମାଙ୍କ ଦ୍ୱାରା ଚାଳିତ, ଆତ୍ମାଙ୍କ ଦ୍ୱାରା ଜୀବନ ଯାପନ କରିବା ପୁସ୍ତକ ହଉଛି ଆମମାନଙ୍କର ଗାଲାତୀୟ ପୁସ୍ତକ। ସେଇଥିପାଇଁ ପାଉଲ ସେ ଭଲ ଭାବରେ ଜାଣିଛନ୍ତି ଯେ ଜୁଆଳିରେ ବନ୍ଧା ହେବା କେତେ ଯେ କଷ୍ଟକର। କାରଣ ଯେତେବେଳେ ସିଏ ପ୍ରଥମେ ତାର ଜୀବନ, ପୂର୍ବାବସ୍ଥା ଜୀବନରେ ଖ୍ରୀଷ୍ଟୀୟ ଲୋକମାନଙ୍କୁ ତାଡ଼ନା ଦେଉଥିଲେ, କଷ୍ଟ ଦଉଥିଲେ, କାରଣ ସେ ଜିହୁଦୀ ମାନଙ୍କର ଜଣେ ବଡ ଟାଣୁଆ ଧାର୍ମିକ ନେତା ଥିଲେ। ଆଉ ଜିହୁଦୀ ଧର୍ମ ଯେମିତି ତଳେ ନ ପଡିବ, କିଏ କେମିତି ସେଇ ଧର୍ମକୁ ଭଗ୍ନ ନ କରିବେ, ବିଚ୍ଛିନ୍ନ ନ କରିବେ, ସେଇଥିପାଇଁ ପାଉଲ ନିଜର ଜୀବନ ଦାଉରେ ପକେଇ ସେ ତାଙ୍କର ଏଇ ଜିହୁଦୀ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଥିଲା। ଆଉ ଯେତେବେଳେ ପ୍ରଭୁଙ୍କର ଲୋକମାନେ କୌଣସି ସ୍ଥାନରେ ତାଙ୍କୁ ମିଳୁଥିଲେ ପ୍ରଚାର କରିବାର, ସେ ଧରି କେବଳ ପୁରୁଷ ନୁହଁ, ମହିଳା ମାନଙ୍କୁ ମଧ୍ୟ
ନିର୍ଧୁମ ମାଡ ମାରି ସେମାନଙ୍କୁ ଜେଲରେ ପୁରେଇ ଦଉଥିଲା। କାରଣ ସେ ଏମିତି ଗୋଟିଏ ଦଉଡ଼ିରେ ବନ୍ଧା ଯାଇଥିଲା ଯେ ସେଇ ଦଉଡ଼ିର ମୁକୁଳିବା ତା ପାଇଁ କଷ୍ଟସାଧ୍ୟ। ସେ ଭାବୁଥିଲା ବୋଧେ ଏଇ ଜିହୁଦୀ ଧର୍ମ ହିଁ ସବୁଠାରୁ ବଡ଼, ତେଣୁ ମୋର ଧର୍ମକୁ ମୁଁ ବଞ୍ଚେଇ ରଖିବି, ଆଉ ଏଇ ଧର୍ମକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ମୁଁ ଦେବି ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କର ସହିତ ଏନକାଉଣ୍ଟରରେ ଆସିଗଲା, ସେ ବିଚାରା ପ୍ରକୃତର ରହସ୍ୟ ବୁଝିପାରିଲା, ପ୍ରକୃତ ମୁକ୍ତ କଣ ବୁଝିପାରିଲା, ପ୍ରକୃତ ସ୍ୱାଧୀନତାର ଜୀବନ କଣ ବୁଝିପାରିଲା। ଆଉ ସେଇ ସବୁକୁ ପଛରେ ପକେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସେ ଝୋଲି ଧରି ଆଗକୁ ବଢିବା ଆରମ୍ଭ କଲା। ଆମମାନେ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଚାହୁଁଛନ୍ତି, ପ୍ରକୃତର ଖ୍ରୀଷ୍ଟିଆନ ଜୀବନ କଣ, ପ୍ରଭୁ ମୁଁ କି ଏବେ ଦୟା ରୂପକ ଆଉ ସ୍ୱାଧୀନତାରେ ମୁଁ ସ୍ୱାଧୀନ ପାଇଅଛି, ପ୍ରଭୁ ମୁଁ କି ଏବେ କ୍ଷମା ରୂପକ ସ୍ୱାଧୀନତାରେ ମୁଁ ସ୍ୱାଧୀନ ପାଇଅଛି, ପ୍ରଭୁ ମୁଁ କି ଏବେ ପ୍ରାର୍ଥନା ରୂପକ ସ୍ୱାଧୀନତାରେ ସ୍ୱାଧୀନ ପାଇଅଛି। ଆମମାନେ ଖ୍ରୀଷ୍ଟୀୟ ଜୀବନ ଯାପନ କରୁଛୁ ସତ, କିନ୍ତୁ ଆଜି ମଧ୍ୟ ଅନେକ ଆମମାନଙ୍କ ମଧ୍ୟରେ ଅଛୁ ଯେଉଁମାନେ ଏଇ ଜଗତର ଋଣରେ ବନ୍ଧା ଯାଇଅଛୁ, ଏଇ ଜଗତର ଲୋଭରେ ବନ୍ଧା ଯାଇଅଛୁ, ଏଇ ଜଗତର ମୋହମାୟାରେ ବନ୍ଧା ଯାଇଅଛୁ। ଆମମାନେ ଏମିତି ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛୁ ଯେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ର ଆଟିଟ୍ୟୁଡ, ଜଣେ ପ୍ରକୃତ ଖ୍ରୀଷ୍ଟିଆନ ର ଚାଲିଚଳନ, କଥା ଭାଷା କଣ ଆମମାନେ ଜାଣି ପାରୁନାହୁଁ। ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିନା କାରଣରେ ଦୋଷାରୋପ କରି ମୁହଁରେ ଛେପ ପକାଗଲା, ବିନା କାରଣରେ ବିନା ଦୋଷରେ କୋରଡ଼ା ପ୍ରହାର କରାଗଲା, ବିନା କାରଣରେ ବିନା ଦୋଷରେ ପ୍ରଭୁଙ୍କୁ କ୍ରୁଶରେ ଟଙ୍ଗେଇ ଦିଆଗଲା, କିନ୍ତୁ ପ୍ରଭୁ କୌଣସି ପ୍ରକାରେ ଯୀଶୁ ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ ଯେ ମୁଁ କଣ ଭୁଲ କରିଛି, ମତେ କାହିଁକି ଏତେ ନିର୍ଯାତନା ଦେଉଅଛ। ବରଞ୍ଚ ଏତେ ସବୁ ଘଟିବା ସତ୍ତ୍ୱେ ମଧ୍ୟ, ମୁହଁରେ ଛେପ ଖାଇବା ସତ୍ତ୍ୱେ ମଧ୍ୟ, ଚୁଟି ଟଣା ହେବା ସତ୍ତ୍ୱେ ମଧ୍ୟ, ଚାପୁଡା ଖାଇବା ସତ୍ତ୍ୱେ ମଧ୍ୟ ସେ ପ୍ରଭୁଙ୍କ ନିକଟରେ ସମର୍ପିତ ଜୀବନ କାଟି ସେ ନୀରବ ମେଷି ତୁଲ୍ୟ ସେ କାହାକୁ ପଦେ ନ କହି ସବୁ ସମ୍ଭାଳି ଗଲେ। କାରଣ ପିତାଙ୍କ ନିକଟରେ ସେ ୱାଦା କରି ଆସିଥିଲେ ଯେ ପ୍ରଭୁ ତୁମେ ଯେଉଁମାନଙ୍କୁ ପ୍ରେମ କରୁଛ ସେମାନଙ୍କୁ ମୁଁ ଉଦ୍ଧାର କରିବା ପାଇଁ ମୁଁ ସବୁ କିଛି ସହନ କରିବି। ତ ଆମମାନେ ଯେ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମମାନେ ପ୍ରଭୁଙ୍କର ସେବାରେ ଅଛୁ, ଆମମାନେ ଏଇ ଜଗତର ଲୋଭ ଲାଳସା ମାୟାର ଜାଲରେ ବନ୍ଧା ଯାଇଅଛୁ ନା ପ୍ରକୃତରେ ଖ୍ରୀଷ୍ଟଙ୍କ ଠାରେ ଆମମାନେ ମୁକ୍ତି ପାଇଅଛୁ, ଖ୍ରୀଷ୍ଟଙ୍କର ସେବାରେ ଆମମାନେ ସ୍ୱାଧୀନ ପାଇଅଛୁ। କାରଣ ବେଳେ ବେଳେ ଆମମାନଙ୍କର ମନ କହେ ଯେ ହଁ ସେ ମାଙ୍କୁ ମୁଁ କ୍ଷମା ଦେବି, 2 ମାସ ହେଲା କୌଣସି ଗୋଟିଏ ଛୋଟ ବିଷୟ ପାଇଁ ମୁଁ କଥା ହେଇପାରୁନି। ଆଉ ଗୋଟିଏ ମନ କହିବ ତୁ ଏତେ ଧାର୍ମିକ ଦେଖାଯାନା, ତୁ ତ କିଛି ଭୁଲ କରିନୁ, ସେ ଭୁଲ କରିଛି, ସେ ପ୍ରଥମେ କଥା ହଉ, ସେ ପ୍ରଥମେ କ୍ଷମା ମାଗୁ। କିନ୍ତୁ ପ୍ରଭୁ ଯଦି ସେମିତି ଭାବିଥାନ୍ତେ ତାହେଲେ ଆଜି ଜଗତକୁ ଜୟ କରିବା କଷ୍ଟକର ହେଇଯାଇଥାନ୍ତା। ସେଇଥିପାଇଁ ସାରା ପୃଥିବୀ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରେ, ତାଙ୍କର ଇଙ୍ଗିତରେ ଚାଲିବା ପାଇଁ ସେ ସ୍ୱତନ୍ତ୍ର ଆମ୍ଭମାନଙ୍କୁ, ଯେଉଁମାନେ ତାଙ୍କରି ରକ୍ତରେ କ୍ରୀତ, ତାଙ୍କରି ରକ୍ତରେ ଧୌତ, ସେ ଆମମାନଙ୍କୁ ସ୍ୱତନ୍ତ୍ର କରି ଆମମାନଙ୍କୁ ସେଇ ଏଇ ପାପମୟ ଜଗତର ବନ୍ଧନରୁ ସେ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, ତାକି ଆମମାନେ ପ୍ରଭୁଙ୍କର ସ୍ୱ ଇଚ୍ଛାରେ ଆମମାନେ କାର୍ଯ୍ୟ କରିପାରୁ। କିନ୍ତୁ ଆମମାନେ ସ୍ୱାଧୀନ ପ୍ରାପ୍ତ ହେଲା ପରେ ପାପକୁ ଜୟ ନ କରି ବେଳେ ବେଳେ
ଅନେକ ସମୟରେ ଆମେ ପୁଣି ଥରେ ସେଇ ପୁରୁଣା ଜାଲରେ ପଶିବା ପାଇଁ, ଅସ୍ୱାଧୀନତାର କାର୍ଯ୍ୟ କରିବା ପାଇଁ ଆମମାନେ କୌଣସି ପ୍ରକାର ପଛଘୁଞ୍ଚା ହେଉନାହୁଁ। କାରଣ ସ୍ୱାଧୀନତାର ଜୀବନ କାଟିବା ପାଇଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀକୁ ଆତ୍ମାର ଜରୁରତ ବହୁ ପରିମାଣରେ ଦରକାର ପଡେ। କାରଣ ଲୋଭକୁ ମାରିବା ଏତେ କଷ୍ଟ ନୁହଁ, କଷ୍ଟର। ଆମମାନଙ୍କର ଦୟା ଦେବା ଏତେ ସହଜ ନୁହଁ, ଆମମାନଙ୍କୁ କ୍ଷମା କରିବା ଏତେ ସହଜ ନୁହଁ, ପରୋପକାରିତାରେ ସାହାଯ୍ୟ କରିବା ଆମମାନଙ୍କର ପାଇଁ ବହୁତ କଷ୍ଟ। ତ ଏଇ ସବୁ କଷ୍ଟକୁ ଯଦି ଆମମାନେ ଜିତିବାର ଅଛି, ତାହେଲେ ଆତ୍ମା ବିଶିଷ୍ଟ ବ୍ୟକ୍ତି, ପ୍ରଭୁଙ୍କର ଆତ୍ମାରେ କ୍ରୀତ ବ୍ୟକ୍ତି, ପ୍ରଭୁଙ୍କର ଆତ୍ମାରେ ଧୌତ ବ୍ୟକ୍ତି, ପ୍ରଭୁଙ୍କର ଆତ୍ମାରେ ଚାଳିତ ବ୍ୟକ୍ତି ହିଁ ଏଇ ସବୁ କିଛି କରିପାରିବ। ଯେତେବେଳେ ଆମମାନେ ଦୟା ଦେଇ ପାରୁନାହୁଁ, ଯେତେବେଳେ ଆମମାନେ କ୍ଷମା ଦେଇ ପାରୁନାହୁଁ, ତାହେଲେ ଆମମାନେ ଜାଣି ରଖିବା ଦରକାର ଯେ ଆଜି ପର୍ଯ୍ୟନ୍ତ ମୁଁ ଏଇ ଜଗତର ମୋହମାୟାରେ ବନ୍ଧା ଯାଇଅଛି। କାରଣ ପ୍ରଭୁ ଯେମିତି କ୍ଷମା କଲେ, ସେମିତି କ୍ଷମା ଦେବା ମୋର ପାଇଁ କଷ୍ଟସାଧ୍ୟ ହେଇଯାଉଅଛି। 2 କରନ୍ତି ତାର 3:17 ପଦ ଟିକେ ପଢି ଦିଅନ୍ତୁ। ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ପ୍ରଭୁ ହିଁ ଆତ୍ମା ଅଟନ୍ତି, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁଠାରେ ଅଛନ୍ତି ସେଇଠାରେ ସ୍ୱାଧୀନତା ଅଛି। ଯଦି ଆମମାନଙ୍କର ଜୀବନରେ ଅଭାବର ଦେଇ ଗତି କରୁଛୁ, ଯଦି ଆମମାନଙ୍କର ଜୀବନରେ କୌଣସି ଗୋଟିଏ ରୋଗରେ ଯଦି ଆମମାନେ ବନ୍ଧା ଯାଇଅଛୁ, ଆମମାନଙ୍କର ଜୀବନରେ ଯଦି କୌଣସି ସମସ୍ୟା ରୂପକ ରୋଜୁରେ ବନ୍ଧା ଯାଇଅଛୁ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଜାଗାକୁ ପହଞ୍ଚି ଯାଆନ୍ତି, ଯେହେତୁ ସେ ଆତ୍ମା, ଯେହେତୁ ସେ ସ୍ୱାଧୀନତା, ଆଉ ସେ ହିଁ ଆମମାନଙ୍କୁ ମୁକୁଳାନ୍ତି। କେମିତି? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପତ୍ୟକାରେ ପ୍ରଚାର କରୁ କରୁ ସେମାନଙ୍କର ଖାଇବାର ଏମିତି ଅଭାବ ପଡିଲା ଯେ ଶିଷ୍ୟମାନଙ୍କୁ ପ୍ରଭୁ କହିଲେ, ତୁମମାନେ ଏମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କର। ଶିଷ୍ୟମାନେ କହିଲେ, ପ୍ରଭୁ 100 ଟଙ୍କାରେ ଏମାନଙ୍କୁ ଆମେ କୋଉଠୁ ଏ ବଣରେ ରୁଟି ପାଇବୁ? ଯେତେବେଳେ ସେମାନଙ୍କୁ ଏଇ ଅଭାବର ଅସ୍ୱାଧୀନତା ଘଟିଲା, ଯେହେତୁ ଖ୍ରୀଷ୍ଟ ଅଛନ୍ତି, ଯେହେତୁ ସ୍ୱାଧୀନତାର ଉଦ୍ଧାରକର୍ତ୍ତା ଅଛନ୍ତି, ସ୍ୱୟଂ ସ୍ୱାଧୀନ ଦେବା ପରମେଶ୍ୱର ଅଛନ୍ତି, ସେ କହିଲେ ତୁମମାନଙ୍କର ପାଖରେ କିଛି ଅଛି କି ନେଇକି ଆସ। ଆଉ ସେଇ ଅଭାବର ଦରିଦ୍ରତାର ସମୟରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କୁ ପେଟ ପୂରା ଖାଇଲା ପରେ ସ୍ୱାଧୀନତା ଦେଇ ସେମାନଙ୍କୁ ଛାଡ଼ିଦେଲେ। ଆମମାନେ ଦେଖୁଛୁ, ମାତୃ ଗର୍ଭରୁ ଖଞ୍ଜ, ମାତୃ ଗର୍ଭରୁ ଅନ୍ଧ ସେମାନେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। କାହିଁକି? ଯେହେତୁ ସେ ମାନେ ସେଇ ପ୍ରକାର ଦୁର୍ବଳତାର ଆତ୍ମାରେ ବନ୍ଧା ଯାଇଅଛନ୍ତି। ସେମାନେ ପରାଧୀନ ଭାବରେ ଦେଖି ପାରୁନାହାନ୍ତି, ପରାଧୀନ ଅବସ୍ଥାରେ ଅଛନ୍ତି, ଯାହା ଫଳରେ ସେମାନେ ଚାଲି ପାରୁନାହାନ୍ତି। କିନ୍ତୁ ପ୍ରଭୁ ଯେ ଆମମାନଙ୍କର ସ୍ୱାଧୀନତା ପ୍ରଦାନ କରନ୍ତି, ସେଇ ପ୍ରଭୁ, ସେଇ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯେତେବେଳେ ସେମାନେ ଆସି ଉପସ୍ଥିତ ହଉଛନ୍ତି, ପ୍ରଭୁ ସେମାନଙ୍କର ଜୁଆଳିରୁ, ସେମାନଙ୍କର ବନ୍ଧନରୁ ମୁକ୍ତ କରି ସେମାନଙ୍କୁ ଚକ୍ଷୁ ପ୍ରଦାନ କରୁଛନ୍ତି, ଦୃଷ୍ଟି ଶକ୍ତି ଦଉଛନ୍ତି, ସେମାନଙ୍କୁ ଚାଲିବା ପାଇଁ ସକ୍ଷମ କରୁଛନ୍ତି। କାରଣ ପ୍ରଭୁ ଯୀଶୁଙ୍କ ଠାରେ ସ୍ୱାଧୀନତା ଅଛି। ତେଣୁ ଆମମାନଙ୍କର ଜୀବନରେ ଆମମାନେ ନିଜକୁ ଚିନ୍ତା କରିବା, ପ୍ରଭୁ ଆମମାନଙ୍କର ଭାରତ ଦେଶ ବ୍ରିଟିଶ ମାନଙ୍କ ଅମଳରୁ ସ୍ୱାଧୀନ ହେଇ 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ ସତ, କିନ୍ତୁ ପ୍ରଭୁ ଯୋଉ ଦିନ ମୁଁ ତୁମକୁ ଗ୍ରହଣ କଲି, ଯୋଉ ଦିନ ତୁମେ ମତେ ପ୍ରଭୁ ସ୍ୱାଧୀନତା ଦେଲ ତୁମରି ନାମରେ,
ମୁଁ ମୋର ସ୍ୱାଧୀନତାର ସେହି ଉପକାର ଅନ୍ୟଙ୍କ ପାଇଁ କରିପାରୁଛି କି? କାରଣ ଯିଏ ପ୍ରଭୁଙ୍କ ଠାରେ ସ୍ୱାଧୀନତା ପାଏ ସେ ସବୁ କିଛି କାର୍ଯ୍ୟ ପ୍ରଭୁଙ୍କ ଦୃଷ୍ଟିରେ ପ୍ରଭୁଙ୍କର ଗୌରବ ସକାଶେ କରିବାର ଆବଶ୍ୟକତା ଅଛି। ତାର କୌଣସି କାର୍ଯ୍ୟ ଅସ୍ୱାଧୀନ ଭାବରେ ହେବାର ଦରକାର ନାହିଁ। ତାର ଲୋଭ, ମୋହ, ମାୟା, କୂଟ, କପଟ, ହିଂସା ସବୁକୁ ସେ ବାନ୍ଧି ବୁଜୁଳା ବାନ୍ଧି ଗାଢ ସମୁଦ୍ରରେ ପକେଇ ପ୍ରଭୁଙ୍କ ପାଇଁ ସବୁ ସହ୍ୟ କରି ଦୟା ଦେଖେଇ କ୍ଷମା ଦେଇ ପରୋପକାରିତା କରି ଆଗକୁ ବଢିବା ହଉଛି ଗୋଟିଏ ଖ୍ରୀଷ୍ଟୀୟ ଜୀବନ, ସ୍ୱାଧୀନତାର ଜୀବନ ଅଟେ। ଦିନେ ଦୁଇଟି ଡଙ୍ଗା ବାଲା ସେମାନେ ଡଙ୍ଗା ବାଇ ବାଇ ଏଇ କୂଳରୁ ସେଇ କୂଳକୁ ଯାଆନ୍ତି। ଆଉ ଯେତେବେଳେ ସେମାନେ ଡଙ୍ଗା ପାର କରି ଲୋକମାନଙ୍କୁ ନିଅନ୍ତି, ଲୋକମାନଙ୍କ ଠାରୁ କିଛି ପଇସା ପାଇଲା ପରେ ଆଉ ସେମାନେ ନିଜର ପରିବାରକୁ ଭରଣ ପୋଷଣ କରନ୍ତି। ତ ସନ୍ଧ୍ୟା ଯେତେବେଳେ ହେଇ ଆସୁଛି, ଏ ଦୁଇଟି ଡଙ୍ଗା ବାଲା ମାନେ କହିଲେ ଏଇଟା ଆମମାନଙ୍କର ଲାଷ୍ଟ ଟ୍ରିପ ହବ, ଯେହେତୁ ଆମମାନେ ମଧ୍ୟ ଘରେ ପହଞ୍ଚିବାର ଅଛି, ଆଉ କିଛି ଖାଇବା ଧରିକି ଯିବାର ଅଛି। ଆଉ ସେମାନେ ଟାଉନ ଭିତରକୁ ଆସିଲେ, ସହରରୁ ଆସିଲେ, କିଛି ଖାଇଲେ, କିଣାକାଟା କଲେ, ଆଉ କିଛି ଖାଇଲେ, ଆଉ ସେମାନେ ଯାଇ ନିଜ ଡଙ୍ଗାରେ ଚଢିଲେ। ନିଜ ଡଙ୍ଗାରେ ଚଢିଛନ୍ତି, ସୁଲୁସୁଲିଆ ପବନ ବହୁଛି, ଡଙ୍ଗା ଧୀରେ ଧୀରେ ହଲୁଛି, କିନ୍ତୁ ସେମାନେ ସେ କୂଳରେ ପହଞ୍ଚି ପାରୁନାହାନ୍ତି। ସେମାନଙ୍କ ଦୁଇ ଜଣଙ୍କ ଭିତରୁ ଜଣେ ଉଠିଲା, କହିଲା, ହଇରେ ବନ୍ଧୁ, ଆମେ ସେଇପଟ ପହଞ୍ଚି ପାରୁନୁ କାହିଁକି? ନାଇଁ, ଆଉ କିଛି ସମୟ ପରେ ପହଞ୍ଚିବା। କିନ୍ତୁ ଯେତେବେଳେ ସେମାନେ ଦେଖୁଛନ୍ତି ସେମାନଙ୍କର ଡଙ୍ଗାକୁ ସେମାନେ ଯୋଉ ଦଉଡ଼ିରେ ଖୁଣ୍ଟରେ ବାନ୍ଧି ଦେଇଛନ୍ତି, ତାଙ୍କୁ ନ ଫିଟେଇ ଏମାନେ ଡଙ୍ଗାରେ ଚଢି ଯେତେବେଳେ ଟିକେ ଟିକେ ନିଶାସକ୍ତ ହେଇଛନ୍ତି, ସେଇ ସୁଲୁସୁଲିଆ ପବନରେ ଏମାନଙ୍କୁ ଗଲା ପରି ଲାଗୁଛି, କିନ୍ତୁ ଏମାନେ ସେଇ ଜୁଆଳିରେ ବନ୍ଧା ହେଇଥିବା ଡଙ୍ଗାରେ ବସି ହଲୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ଯେତେବେଳେ ସେମାନେ ସେଇ ଡଙ୍ଗାର ବନ୍ଧନକୁ ମୁକ୍ତ କରିଦେଇଥାନ୍ତେ, ତାହେଲେ ସେମାନେ ଡଙ୍ଗା ବାଇ ଆର ପାରିରେ ପହଞ୍ଚି ପାରିଥାନ୍ତେ। ତ ଆଜି ମଧ୍ୟ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁ ଆମମାନଙ୍କୁ ସ୍ୱତନ୍ତ୍ରତା ଦେବା ପାଇଁ ଚାହୁଁଛନ୍ତି, ପାପରୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ରୋଗ ସଙ୍କଟରୁ ସ୍ୱାଧୀନତା ଦେବା ପାଇଁ ଚାହୁଁଛନ୍ତି, ଦରିଦ୍ରତାରୁ ସ୍ୱାଧୀନତା ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମମାନେ ପ୍ରଭୁଙ୍କ ଠାରେ ଟୋଟାଲି ସମର୍ପିତ ନ ହୋଇ ଆମମାନଙ୍କର ଜୀବନକୁ, ଆମମାନଙ୍କର କାର୍ଯ୍ୟଶୈଳୀକୁ ଆମମାନେ କୌଣସି ନା କୌଣସି ଲୋଭ, ମୋହ, ମାୟାର ଖୁଣ୍ଟରେ ନିଜକୁ ବାନ୍ଧି ଦେଇ ଆମମାନେ ଭାବୁଛୁ ମୁଁ ଖ୍ରୀଷ୍ଟୀୟଙ୍କର ଡଙ୍ଗାରେ ମୁଁ ଜୀବନ ଯାପନ କରୁଛି। ଭାବୁଛୁ ସତ ମୁଁ ଯାଉଛି, କିନ୍ତୁ ଆମେ ଗୋଟିଏ ଜାଗାରେ ଅଛୁ। କାରଣ ଆମମାନେ ପ୍ରଭୁଙ୍କୁ ଗ୍ରହଣ କରି, ଯୀଶୁଙ୍କୁ ଗ୍ରହଣ କରି ଆଜିକୁ କେତେ ବର୍ଷ ହଉଛି ମୋର କାର୍ଯ୍ୟକଳାପ କି ପ୍ରଭୁଙ୍କର ନିମନ୍ତେ ଦିନକୁ ଦିନ ଉନ୍ନତତର ହେଇପାରୁଛି, ମୋର ଦୟା ଉନ୍ନତତର ହେଇପାରୁଛି କି, ମୋର କ୍ଷମା ଉନ୍ନତ ଧରଣର ହେଇପାରୁଛି କି, ମୁଁ କାହାକୁ କ୍ଷମା ଦେଇପାରୁଛି କି ନା, ମୁଁ ମୋର ନିଜେ ମୁଁ ଖୁଣ୍ଟରେ ବନ୍ଧା ହେଇଥିବା ନୌକାର ସଦୃଶ୍ୟ ପବନରେ ଦୋହଲି ଦୋହଲି ଯାଉଛି ବୋଲି ଭାବୁଛି, ନା ପ୍ରକୃତରେ ମୁଁ ମୋର ଜୀବନର ଡଙ୍ଗାକୁ ବାଇକି ସେ ପାରକୁ ଯାଇପାରୁଛି। କାରଣ ପ୍ରଭୁ, ଆମମାନଙ୍କର ପ୍ରଭୁ, ସେ ଆମମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଚାହାନ୍ତି। କାରଣ ସେ ହିଁ ଏଇ ଜଗତର ଉଦ୍ଧାରକର୍ତ୍ତା, ଏଇ ଜଗତର ପରିତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା। ଯେତେ ପାପୀ ମନୁଷ୍ୟ ତାଙ୍କ ନିକଟକୁ ଆସିବ, ସେ ଯୋଉ କୌଣସି ରଜୁରେ ବନ୍ଧା ଥାଉ ନା କାହିଁକି, ସେ ଯୋଉ କୌଣସି କାର୍ଯ୍ୟରେ ସେ ଅସ୍ୱାଧୀନତାରେ ରହୁନା କାହିଁକି, ଯେତେବେଳେ ସେ ପ୍ରଭୁଙ୍କ ନିକଟକୁ ଆସିବ, ଯୀଶୁଙ୍କ ନିକଟକୁ ଆସିବ, ଯୀଶୁ ତାଙ୍କୁ ସ୍ୱାଧୀନତା ଦେବେ। ଆଜି ପର୍ଯ୍ୟନ୍ତ ଆମର ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଆଜି ମଧ୍ୟ ଅନେକ କାର୍ଯ୍ୟରେ ଆମେ ପରାଧୀନର କାର୍ଯ୍ୟ କରୁଅଛୁ, ପରାଧୀନର ସମସ୍ୟା ଦେଇ ଗତି କରୁଅଛୁ। କିନ୍ତୁ ପ୍ରଭୁଙ୍କ ଠାରେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଯିବା, ତାହେଲେ ଆମମାନଙ୍କର ଜୀବନ, ଆମମାନଙ୍କର ପରିବାରର ଜୀବନ, ମାଣ୍ଡଳିକ ଜୀବନ
ଏଇ ଜଗତର ଜୀବନ ମାନଙ୍କ ଠାରୁ ସ୍ୱତନ୍ତ୍ର ଜୀବନ ହେଇଯିବ। ଆଉ ପ୍ରଭୁଙ୍କର ସ୍ୱାଧୀନତା ପାଇଁ ଆମେ ଅନେକ କାର୍ଯ୍ୟ ପ୍ରଭୁଙ୍କ ପାଇଁ କରିପାରିବା। ପ୍ରଭୁ এই ଅଳ୍ପ ବାକ୍ୟରେ ଶିକ୍ଷାରେ ଆମେ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ବାକ୍ୟ। ଆଉ ଏଇ ସ୍ୱାଧୀନତା ଦିବସ ଉପରେ ଆମେ ଖ୍ରୀଷ୍ଟଙ୍କ ଠାରେ କି ପ୍ରକାର ସ୍ୱାଧୀନତା ଆମମାନେ ଏ ବିଷୟରେ ଆମମାନେ ଶିକ୍ଷା ପ୍ରାପ୍ତ ହେଲୁ। ପ୍ରକୃତରେ ଜଗତ ମଧ୍ୟରେ ଆମମାନେ ବିଭିନ୍ନ ବିଷୟରେ ଆମମାନେ ପରାଧୀନ ଅଛୁ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଯେତେବେଳେ ଆମମାନେ ରହିବା ସେତେବେଳେ ଖ୍ରୀଷ୍ଟଙ୍କ ଠାରେ ହିଁ ସ୍ୱାଧୀନତା ରହିଛି। ବହୁତ ସୁନ୍ଦର ଭାବରେ ଆଜିର ଶିକ୍ଷାକୁ ଆମମାନଙ୍କ ମଧ୍ୟରେ ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରେ। ପ୍ରେଜ୍ ଦ ଲର୍ଡ ଆଜ୍ଞା। ଆସନ୍ତୁ ଗୋଟେ ଉଚ୍ଚ କରତାଳ ଦେଇ ଆଜ୍ଞାଙ୍କୁ ଆମମାନେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ସୁନ୍ଦର ବାକ୍ୟ ନିମନ୍ତେ। ଆଉ ଅତି ସୁନ୍ଦର ଶିକ୍ଷା ଥିଲା ଅଳ୍ପ ସମୟ ମଧ୍ୟରେ, ଆଉ ସଂକ୍ଷିପ୍ତ ବାକ୍ୟ ଯାହାକି ସର୍ଟ ଆଣ୍ଡ ସୁଇଟ ବାକ୍ୟ। ଆଉ ବହୁତ ବଢିଆ ଲାଗିଲା ଯେ ଆପଣ ଯୋଉ କହୁଥିଲେ ଯେ ଯୋଉ ଦିଟା ଡଙ୍ଗା, ଆଉ ପ୍ରକୃତରେ ଆମମାନେ ମଧ୍ୟ ସେ ପ୍ରକାର ଅଛୁ କି ଆମମାନେ ନିଜକୁ ସମୀକ୍ଷା କରିବାକୁ ପଡିବ। ସେମାନେ ଯଦି ସେ ଯୋଉଠି ବାନ୍ଧିକି ରଖିଥିଲେ ଆଉ ତାକୁ ଯଦି ଖୋଲି ଦେଇଥିଲେ ସେମାନେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଥାନ୍ତେ, କିନ୍ତୁ ଯୋଉ ଜାଗାରେ ଥିଲେ ସେଇ ଜାଗାରେ ହିଁ ସେମାନେ ରହି ଯାଇଥିଲେ। ଆଉ ସେମାନଙ୍କୁ ଖାଲି ଗଲା ଭଳିଆ ଲାଗୁଥିଲା। ତ ଆମମାନଙ୍କ ଜୀବନ ମଧ୍ୟରେ ମଧ୍ୟ ସେ ପ୍ରକାର କିଛି ଅସ୍ୱାଧୀନତା ରହିଛି କି? କୌଣସି ଗୋଟେ ବିଷୟରେ ଆମମାନେ ବନ୍ଧା ହେଇକି ରହିଛୁ କି? ଆମମାନେ ସେଇଟା ଆମମାନଙ୍କ ଜୀବନର ମଧ୍ୟରେ ମଧ୍ୟ ଆମମାନେ ସମୀକ୍ଷା କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ସୁନ୍ଦର ବାକ୍ୟ ନିମନ୍ତେ। ପ୍ରେଜ୍ ଦ ଲର୍ଡ ଆଜ୍ଞା। ଆସନ୍ତୁ ଆମମାନେ ଏହି ସମୟରେ ପ୍ରାର୍ଥନା କରିବା। ବିଶେଷ କରି ଆଜି ଯେଉଁ ବାକ୍ୟ ଆମମାନେ ଶ୍ରବଣ କରିଅଛୁ, ଅଳ୍ପ ସମୟ ହେଲେ ମଧ୍ୟ ବହୁତ ସୁନ୍ଦର ବାକ୍ୟ ଆମମାନେ ଶ୍ରବଣ କରିଅଛୁ। ଆଉ ସେ ବାକ୍ୟ ଯେପରି ଆମମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟକାରୀ ହେବ ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ବାକ୍ୟ ଦେଇ ଆମମାନେ ଯେପରି ଗତି କରିବା ସେଥିପାଇଁ ପ୍ରାର୍ଥନା କରିବା, ପୁଣି ପ୍ରାର୍ଥନା କରିବା। ବକ୍ତା ମହାଶୟଙ୍କ ପାଇଁ, ତାଙ୍କ ପରିବାର, ତାଙ୍କର ସେବା କାର୍ଯ୍ୟ ପାଇଁ ଆମମାନେ ପ୍ରାର୍ଥନା କରିବା। ଆରାଧନା କରି ଯାଇଥିବା ପ୍ରିୟ ସିଷ୍ଟରଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ରିଏଲ ମିନିଷ୍ଟ୍ରି ଅଫ୍ ଇଣ୍ଡିଆର ଅଭିବୃଦ୍ଧି ନିମନ୍ତେ ପ୍ରାର୍ଥନା କରିବା। ହୋଷ୍ଟ ଆଜ୍ଞାଙ୍କ ପାଇଁ, ପୁଣି ସବୁଦିନ ଯେତେ ଜଣ ଜଡିତ ହୋଉଅଛନ୍ତି ପ୍ରତ୍ୟେକ ପରିବାରକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରି ପ୍ରାର୍ଥନା କରିବା। ଏଇ ସମୟରେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଆମମାନଙ୍କ ମଧ୍ୟରେ। ଆଉ ଏଜି ଚର୍ଚ୍ଚରୁ ରାଉଳ ଆଜ୍ଞା, ପାଷ୍ଟର ରାଉଳ ଆଜ୍ଞା ଆମମାନଙ୍କ ସହିତ ଜଡିତ ହୋଇ ଅଛନ୍ତି। ପ୍ରେଜ୍ ଦ ଲର୍ଡ ଆଜ୍ଞା। Praise the Lord. ହଁ, ପ୍ରାର୍ଥନାରେ ଦୋଳି ଧରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଦୟାଳୁ ପ୍ରଭୁ, ତୁମର ଧନ୍ୟବାଦ, ତୁମର ପ୍ରଶଂସା, ତୁମର ଗୌରବ କରିଛୁ ପ୍ରଭୁ। ଏ ପ୍ରଭାତ ସମୟରେ ପ୍ରଭୁ ଆମେ ତୁମର ଚରଣ ତଳକୁ ଆମେ ଆସିଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ବାକ୍ୟ ମଧ୍ୟ ତୁମରି ହସ୍ତରେ ସମର୍ପଣ କରୁଛୁ ବାପା। ଆଜି ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ମାନଙ୍କ ପାଇଁ ପ୍ରଭୁ ମୃତ୍ୟୁବରଣ କଲେ। ଆମମାନଙ୍କର ଅଯୋଗ୍ୟତା, ଆମର ଦୋଷ ଦୁର୍ବଳତା କ୍ଷମା କଲେ, ପାପର ବନ୍ଧନରୁ ଆମକୁ ମୁକ୍ତ କଲେ। ତୁମର ଧନ୍ୟବାଦ କରୁଛୁ ବାପା। ଆଜି ସୁନ୍ଦର ଦିନ, ଏଇ ସୁନ୍ଦର ଅବସର ମଧ୍ୟରେ ପ୍ରଭୁ ଆଜି ଆମକୁ ପ୍ରଦାନ କରିଛ, ଧନ୍ୟବାଦ କରୁଛୁ ବାପା। ଆମେ ଯେମନ୍ତ ପ୍ରଭୁ ପାପରୁ ମୁକ୍ତ ହୋଇ ତୁମରି ନିମନ୍ତେ ଆମେ ବଞ୍ଚିବୁ, ତୁମର ନିମନ୍ତେ ଆମେ ବଢିବୁ, ସାହାଯ୍ୟ କର। ଏ ଜଗତର ପାପ ମନ୍ଦ ଠାରୁ ଆମକୁ ରକ୍ଷା କର ପ୍ରଭୁ। ଆଜି ଯେ ପ୍ରକାର ପ୍ରଭୁ 200 ବର୍ଷ ବ୍ରିଟିଶ ଅମଳରେ ପ୍ରଭୁ ଭାରତ ବନ୍ଧନରେ ଥିଲା, କିନ୍ତୁ ତୁମରି ପ୍ରଭୁ ଲୋକମାନେ এই ସ୍ୱାଧୀନତା ନିମନ୍ତେ ପ୍ରଭୁ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ସେମାନଙ୍କର ଜୀବନ କେତେ ହରେଇଲେ। ଆଜି ସେ ପ୍ରକାର ପ୍ରଭୁ ଆମମାନଙ୍କର ପାପର ବନ୍ଧନ ଛିଣ୍ଡେଇବା ପାଏ ପ୍ରଭୁ, ଆମମାନଙ୍କୁ ପାପରୁ ମୁକ୍ତ କରିବା ପାଏ। 2000 ବର୍ଷ ତଳେ ତୁମେ ଆମମାନଙ୍କ ପାଇଁ କ୍ରୁଶରେ ରକ୍ତ ଝରାଇଲ, ପାପର ବନ୍ଧନକୁ ତୁମେ ମୁକ୍ତ କଲ। ଧନ୍ୟବାଦ ଦେଉଛୁ ବାପା। ଆଜି ଆମମାନଙ୍କୁ ତୁମରି ଠାରେ ରହି ତୁମରି ଗୌରବ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ଯେମନ୍ତ ପ୍ରଭୁ ପାପରୁ ପ୍ରଭୁ ଆମେ ମୁକ୍ତ ହୋଇ ତୁମରି ନିମନ୍ତେ ବଞ୍ଚିକୁ ସାହାଯ୍ୟ କର। ଆମେ ଅନେକ ସମୟରେ ଏ ଡଙ୍ଗାର ସଦୃଶ୍ୟ ପ୍ରଭୁ ଆମେ ଗୋଟିଏ ଜାଗାରେ ବନ୍ଧା ହେଇଯାଇଛୁ, ସେ ପାପର ବନ୍ଧନରେ ବନ୍ଧା ହେଇଯାଇଛୁ,
କିନ୍ତୁ ଆମେ ଭାବୁଛୁ ଆମେ ପାପରୁ ମୁକ୍ତ ହେଇଛୁ। କିନ୍ତୁ ପ୍ରଭୁ ଦୟାକର ପ୍ରଭୁ କେତେ ଗୁଡିଏ ବିଷୟ ଆମମାନଙ୍କ ଜୀବନରେ ପ୍ରଭୁ ଯାହା ରହିଯାଇଛି ଯାହା ଆମେ ବାନ୍ଧି ହେଇଯାଇଛୁ ଛାଡି ହଉନି ପ୍ରଭୁ ଦୟାକର ଆମେ ଯେମନ୍ତ ସମ୍ପୂର୍ଣ୍ଣ ମୁକ୍ତ ହବୁ ସମ୍ପୂର୍ଣ୍ଣତାରେ ଚାଲିବୁ ସେମିତି ଆଶୀର୍ବାଦ କର। ଦୟାକର ବାପା ଏ ସୁନ୍ଦର वाक्य पाए सुंदर दिन पाए प्रभु तुम्हें अमन साहाଯ୍ୟ कल धन्यवाद तुम प्रिय राष्ट्र विशेष प्रार्थना करुछे प्रभु तुम प्रिय राष्ट्र तुम अभिषेक कर तुम प्रिय राष्ट्र आशीर्वाद कर सेवा कार्य आशीर्वाद करो बापा जो होम कर होम को तुम आशीर्वाद करो मैं प्रभु प्रार्थना करुछु रियल मिनिस्ट्री ऑफ इंडिया पाए विशेष प्रार्थना करुछु अपने आज जते जन जड़ित होइछु बापा आज प्रत्येक तुम आशीर्वाद कर जब प्रभु तुम्हारी नाम हमने पढ़ी तुम्हारी गौरव तुम्हार महिमा करू साहाଯ୍य कर पुणी हमने स्वाधीनता दिवस जो आम पालन करुँ भारत पाई स्मरण करुँ प्रभु ये भारत को तुम्हें प्रभु कर्मकर्ता शासक मान प्रार्थना करुँ प्रभु दया कर बापा आज जो मैंने शासन कर उत्तम भाव भारत को शासन करें आशीर्वाद कर बापा पुणी आम मध्य स्वाधीनता भारत बोली कहू कि आज सुसमाचार सेवा कार्य निमंते प्रभु अनेक प्रतिबंधक अच्छे आम प्रभु तुम्हें दया कर बापा आज उत्तम भाव स्वाधीनता भाव प्रचार कर पारनु प्रभु आम अनेक समय भयभीत होकर प्रचार कर कारण अनेक समय गंडगोल अनेक अत्याचार चली बापा प्रार्थना कर बापा आज भारत वर्ष प्रभु सुसमाचार सेवा जमंत उत्तम भाव स्वाधीनता भाव प्रचारित हो से दया कर बापा मुक्त भाव प्रभु खोला हृदय समस्ते प्रभु वाक्य को श्रवण करें से दया कर प्रभु आज इस समय प्रार्थना करपा दया कर तुम्हें अनुग्रह के आशीर्वाद भौणी को जो प्रभु तुम्हारी प्रभु प्रिसाइडिंग करपा तुम्हें दया कर से भौणी तुम्हें आशीर्वाद कर प्रभु उत्तम भाव जो प्रिसाइडिंग कर प्रभु दिन को दिन प्रभु अधिकतर अधिक प्रभु तुम नाम बढ़ा साहाଯ୍य कर पिता तुम्हें दया कर बापा आज तुम्हारी नाम उच्छित महिमानित आज दिन सारा आम सहित साहाଯ୍य कर पुणी प्रार्थना करुछु जो प्रभु रियल मिनिस्ट्री ऑफ इंडिया तरफ अक्टोबर मासरे प्रभु जो मीटिंग रही से उठी प्रभु आज जिते जन जीवाई प्रिपरेशन होती प्रभु समस्त तुम्हें साहाଯ୍य कर गोटे विषय जहाँकि पैसा पत्र प्रभु बहुत असुविधा रोचे प्रार्थना तुम्हें यहोवा जरा परमेश्वर तुम्हें जोगेवा परमेश्वर बापा समस्त तुम्हें जोगे दियो प्रभु जमत प्रभु से को जाए प्रभु तुम्हारी गौरव करू करो दार्शनिक स्थान गुड़ाक देखिकी आम आनंद सहित फेरी पारू से दया कर समस्त आवश्यक तुम्हें जोगाओ प्रभु तुम्हें जो हुआ जरा तुम्हें जोगे जो प्रार्थना कर प्रभु तुम्हें दया कर बापा आज जहाँ किसी प्रभु अनेक पैसा पत्र अभाव रही प्रभु दया कर प्रभु से तुम्हें समस्त आवश्यक जोगे जो प्रार्थना करा तुम्हें दया कर बाबू को तुम हस्त रखुचे तुम्हें आशीर्वाद कर प्रभु से जो चिंता करे जो प्रभु जो बाहर कर माध्यम दे अनेक कार्य कर धन्यवाद दौर तुम्हें आशीर्वाद कर धन्यवाद दौर आम सहित साहाଯ୍य कर आज जमत तुम्हारी ठारे रहे गौरव तो महिमा करू आशीर्वाद कर आज दिनटी को आम को साहाଯ୍य कर स्वाधीनता बढ़ू प्रभु रे बढ़ू साहाଯ୍य कर प्रभु दया कर तुम्हारी धन्यवाद हो तुम्हारी गौरव ये समस्त प्रार्थना उद्धारकर्ता प्रभु यीशु ख्रीष्ट नाम से क्षमा मांगु आमेन आमेन धन्यवाद आज्ञा बहुत बहुत धन्यवाद पछर सहित प्रति विषय को गोटी गोटी करी प्रभु चरण तले समर्पित करी प्रार्थना करिथिबार आपनको बहुत बहुत धन्यवाद अर्पण करे आसंतु आमने इस समय रे प्रभुଙ୍କର आदर्श प्रार्थना समस्त मिलित भाव रे करिबा शेषरे आज वक्ता महाशय डेविड लिमा आज्ञा को मैं अनुरोध करे से शेष आशीर्वाद घोषणा करिवे समस्त मिलित भाव रे प्रभुଙ୍କର आदर्श प्रार्थना करिबा हे आमानक स्वर्गस्थ पिता तुम नाम पवित्र बोली मान्य हो तुम राज्य आसु जेपरि स्वर्ग रे सेपरि पृथ्वी रे तुम इच्छा सफल हो आज आमानक प्रयोजनीय आहार दियो
आमान जेपरि आपण आपण अपराधी मानकु क्षमा करियछु सेपरि आमानक अपराध सब क्षमा कर परीक्षा रे आमान को आण नाही मात्र मंदरु रक्षा कर जेनु राजत्व पराक्रम गौरव जुगे जुगे तुमरो पिता आमेन। एतळे पिता परमेश्वरंकर असीम प्रेम पुत्र प्रभु जीशु ख्रीष्टंकर पाप क्षमा अनुग्रह कोपत स्वरूपी धर्मात्मांकर शांति सहभागिता आमने जूम रे जिते जड़ित होइछु आमମାନଙ୍କ प्रति आमମାନଙ୍କ परिवार प्रति पुणी पुत्र जीशुଙ୍କ रक्ତରେ कृत प्रत्येक विश्वासी विश्वासिनीଙ୍କ प्रति द्वितीय आगमन पर्यंत संगे संगे रहन्तु पिता आमेन आमेन आमेन। आमेन। धन्यवाद आज्ञा शेष रे आमान सहित प्रभुंकर ठारू से शेष आशीष घोषणा करिथिबारु आशीर्वाद मागी देथिबारु आपन बहुत बहुत धन्यवाद अर्पण करे। प्रेज द लॉर्ड आज्ञा। एई समय रे आमानकर रियल मिनिस्ट्री ऑफ इंडिया रो आज रो उपासना समाप्त होई अछि। प्रभु अनुग्रह कले दया कले उपासना आरंभ शेष पर्यंत प्रभु सहवर्ती रहिले सुंदर भाव आज उपासना समाप्ति हेबा निमंते प्रभु साहाय्य करिथिबारु आसंद गोटे उच्च करताल दे परमेश्वर को धन्यवाद देबार।